ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାର କେଉଁ କେଉଁ ଦାବି ରଖିବେ, କେଉଁ ପ୍ରସଙ୍ଗରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବଦଳରେ ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ଦାବି କରିବେ କି ରାଜ୍ୟ ସରକାର? ଆସନ୍ତା 8ରେ ଓଡ଼ିଶା ଆସୁଥିବା ପଞ୍ଚଦଶ ଅର୍ଥ କମିଶନଙ୍କ ଗସ୍ତ ପୂର୍ବରୁ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ 5 ବର୍ଷରେ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସରକାର 7-8 ଲକ୍ଷ କୋଟି ଟଙ୍କା ଦେବାକୁ ଦାବି କରିପାରନ୍ତି। ପୂର୍ବରୁ ଚତୁର୍ଦ୍ଦଶ ଅର୍ଥ କମିଶନ ନିକଟରେ 4.6 ଲକ୍ଷ କୋଟି ଟଙ୍କାର ସହାୟତା ପାଇଁ ଦାବି ରଖିଥିଲେ ରାଜ୍ୟ ସରକାର, କିନ୍ତୁ ସେତେବେଳେ ମିଳିଥିଲା ମାତ୍ର 1.8 ଲକ୍ଷ କୋଟି ଟଙ୍କା। ସେଭଳି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ଟିକସ ବାବଦରେ ରାଜ୍ୟ ଭାଗକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର 5ଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିପାରନ୍ତି। ପୂର୍ବରୁ ରାଜ୍ୟ 32% ହାରରେ ଟିକସ ପାଉଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନିକଟରେ ଏହାକୁ 50%କୁ ବୃଦ୍ଧି କରିବା ପାଇଁ ଦାବି ରଖାଯାଇଥିଲା। ହେଲେ ରାଜ୍ୟର ଟିକସ ଭାଗକୁ 42%କୁ ବୃଦ୍ଧି କରିଥିଲେ ଚତୁର୍ଦ୍ଦଶ ଅର୍ଥ କମିଶନ। ଏବେ 5ଦଶ ଅର୍ଥ କମିଶନଙ୍କ ଆଗରେ କେନ୍ଦ୍ରୀୟ ଟିକସ କ୍ଷେତ୍ରରେ ରାଜ୍ୟର ଭାଗ 50%କୁ ବୃଦ୍ଧି ପାଇଁ ରାଜ୍ୟ ସରକାର ଦାବି କରିପାରନ୍ତି। 5ଦଶ ଅର୍ଥ କମିଶନ ପାଖରେ ରାଜ୍ୟର ସାମଗ୍ରିକ ବିକାଶ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟର ବିକାଶର ସମ୍ଭାବନାକୁ ଆହୁରି ଆଗକୁ ନେବାକୁ ହେବ, 5ଦଶ ଅର୍ଥ କମିଶନ ପାଖରେ ଯଥାର୍ଥ ଭାବରେ ତାହା ଉପସ୍ଥାପିତ ହେବ। 8ରୁ 11 ତାରିଖ ପର୍ଯ୍ୟନ୍ତ 5ଦଶ ଅର୍ଥ କମିଶନ ଗସ୍ତ କରୁଛନ୍ତି, 9 ତାରିଖ ଦିନ ତାଙ୍କର ବୈଠକ ଅଛି, ଆରମ୍ଭ ଅଛି। ଚତୁର୍ଦ୍ଦଶ ଅର୍ଥ କମିଶନ ବେଳେ ରାଜ୍ୟରୁ ଆଦାୟ କେନ୍ଦ୍ରୀୟ ଟିକସ ମୂଲ୍ୟାୟନ ନ ହେବାରୁ ରାଜ୍ୟକୁ 4,600 କୋଟି ଟଙ୍କା ରାଜସ୍ୱ ହରାଇବାକୁ ପଡ଼ିଥିଲା। ରାଜ୍ୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଚତୁର୍ଦ୍ଦଶ ଅର୍ଥ କମିଶନ 10,623 କୋଟି ଟଙ୍କା ଦେଇଥିଲା। ଏଥର ରାଜ୍ୟ ସରକାର କେତେ ଦାବି କରୁଛନ୍ତି ଆଉ କମିଶନ କେତେ ବରାଦ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। 15 ଫାଇନାନ୍ସ କମିଶନକୁ ଯେଉଁ ମେମୋରାଣ୍ଡମ ଦେବା କଥା ସେଇଟା କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି, କିନ୍ତୁ ଏଇଟାକୁ ଆମେ ବର୍ତ୍ତମାନ ଅଫିସିଆଲ କରୁନୁ, ଏଇଟାକୁ ଫାଇନାନ୍ସ କମିଶନକୁ ଆମେ ପ୍ରେଜେଣ୍ଟ କରିବୁ, ସେମାନେ ଆସିବେ 9 ତାରିଖ ଦିନ, ସେଦିନ ଆମେ ତାକୁ ପ୍ରେଜେଣ୍ଟ କରୁ। 5ଦଶ ଅର୍ଥ କମିଶନଙ୍କ ଆଗରେ ତଥ୍ୟ ସମ୍ବଳିତ ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକ, ରିପୋର୍ଟ କଳିଙ୍ଗ ଟିଭି।